କ'ଣ କରିବି, ଝିଅର ମାନେ ଗୋଟେ ପରେ ଗୋଟେ ଡେଟ୍ ପଡ଼ୁଛି, ଆଉ ସେ ଡେଟ୍ ପରେ କୋର୍ଟ ମାନେ ରାୟ ଯାହା ଦେବେ, 4 ଦିନ ଏବେ 7 ଦିନ କ'ଣ ଘୁଞ୍ଚିଲା, ଆଉ ଘୁଞ୍ଚିଲା ପରେ ଯେତେବେଳେ ହେଲେ ଶୁଣାଣି ନିଶ୍ଚୟ ହେବ, ଭଲ ଖବରଟା ଆସିବ। ଆଜି ବଡ଼ ଆଶା ଥିଲା, ଭରସା ଥିଲା, କିନ୍ତୁ କ'ଣ କରିବା, କୋର୍ଟଙ୍କ ମାନେ ହାତରେ ଯାହା ମାନେ ଲୟର ମାନେ ଯାହା କରିବେ, ସେଥିପାଇଁ ଧରିକିରି ମୁଁ ହେଲେ ମଧ୍ୟ ଜଗିଛି, ତାକୁ ଜଗିବି ଆଉ ତାକୁ ସହଯୋଗ କରିବି, ସାହାଯ୍ୟ କରିବି, ରହିଛି ରହିବି ଆଉ।